ପିଲାମାନେ ଆଜି ଆମେ ତୁମ ହସ ଖୁସି ବହିରେ ଥିବା ଗାଁର ସକାଳ ବିଷୟରେ ଜାଣିବା। ପିଲେ ସକାଳ ହେଲେ ଗାଁର ଦୃଶ୍ୟରେ କି ପ୍ରକାର ପରିବର୍ତ୍ତନ ହୋଇଥାଏ ତୁମେମାନେ ଦେଖିଛ। ତୁମେମାନେ ଚିତ୍ର ଦେଖି ସେ ବିଷୟରେ ଜଣେ ଜଣେ କହିବ। ଚିତ୍ର ଦେଖି କହିବା ପୂର୍ବରୁ ଆସ ମୁଁ ସକାଳର ଦୃଶ୍ୟ ଉପରେ ଗୀତଟିଏ ଗାଉଛି। ମନ ଦେଇ ଶୁଣ। ଗୀତଟି ଶୁଣିବା ପରେ ତୁମ ବହିରେ ଥିବା ସକାଳ ଦୃଶ୍ୟର ଚିତ୍ର ଦେଖି ଠିକ୍ ଭାବରେ କହିପାରିବ। ବର୍ତ୍ତମାନ ଗୀତଟି ଗାଉଛି, ମନ ଦେଇ ଶୁଣ। ସକାଳ ହେଲା ଯେବେ ପାହିଲା ରାତି, ରାବିଲେ କାକ ପିକ କଜଳପାତି, ସୂରୁଜ ପୂର୍ବ ଦିଗୁ ଆସଇ ଉଇଁ, ଦିଶିଲା ସଫା ଘର ପାହାଡ଼ ଭୁଇଁ, ନାନା ଜାତିର ଫୁଲ ଗଲାଣି ଫୁଟି, ଭଅଁର ପ୍ରଜାପତି ଗଲେଣି ଜୁଟି, ଗଲେଣି ଜୁଟି, ଗଲେଣି ଜୁଟି। ପିଲେ ଗୀତଟି ଶୁଣିଲ। ରାତି ପାହିଲେ ସକାଳ ହୋଇଥାଏ। ସୂରୁଜ ପୂର୍ବ ଦିଗରେ ଉଦୟ ହୋଇଥାନ୍ତି। ଘର, ପାହାଡ଼, ରାସ୍ତା, ପଡ଼ିଆ ସଫା ଦିଶେ। ବାଡ଼ି ବଗିଚାରେ ନାନା ଜାତିର ଫୁଲ ଫୁଟେ। କାଉ, କୋଇଲି, କଜଳପାତି ଆଦି ଅନେକ ଚଢ଼େଇ ରାବ କରନ୍ତି। ଭଅଁର ପ୍ରଜାପତି ଫୁଲରୁ ଫୁଲ ଉଡ଼ି ବୁଲନ୍ତି। ବୁଝିଲ ପିଲେ? ଏବେ ତୁମେ ତୁମ ବହିରେ ଥିବା ଗାଁରେ ସକାଳର ଚିତ୍ର ଦେଖି ଅନେକ କଥା ଜାଣିପାରିବ। ଧନ୍ୟବାଦ।